ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ଆଜି ଆମେ ଏଇ ଭିଡ଼ିଓରେ ଠାକୁରଙ୍କ ବିଷୟରେ କଥା ହେବା। କ'ଣ ପ୍ରକୃତରେ ଠାକୁର ଅଛନ୍ତି, ନା ଏସବୁ ଖାଲି କାହାଣୀ? ଯଦି ଭଗବାନ ଅଛନ୍ତି, ତାହେଲେ ତାହାର ପ୍ରମାଣ କ'ଣ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ଯଦି ଦେଖିବେ, ତେବେ ଜାଣିପାରିବେ ଭଗବାନ ଅଛନ୍ତି, ଏହାର ପ୍ରମାଣ କ'ଣ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ସମସ୍ତଙ୍କର କେହି ନା କେହି ବେଷ୍ଟ ଫ୍ରେଣ୍ଡ ଥାନ୍ତି। ସେମିତି ମୋର 8 ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ, ମାନେ ମୋତେ ମିଶେଇକି ଆମେ 8 ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ। ଆମେ ସୁଖରେ ଦୁଃଖରେ, ଭଲରେ ମନ୍ଦରେ ମିଶିକି ରହୁଥିଲୁ। କିନ୍ତୁ ଯେତେବେଳେ MCA ସରିଗଲା, ସେତେବେଳେ ଆମେ 8 ଜଣ ଅଲଗା ହେବା ପାଇଁ ବାଧ୍ୟ ହେଲୁ। କାରଣ କିଏ ବାହା ହେଇକି ଚାଲିଗଲା, କିଏ ଚାକିରି କରିବା ପାଇଁ ଦୂରକୁ ଚାଲିଗଲା, ତ କିଏ ନିଜ ଭବିଷ୍ୟତ ପାଇଁ ଅଧିକ ପାଠ ପଢ଼ିବାରେ ଲାଗିଲା। ତାପରେ ଆମେ 8 ଜଣ ଏକାଥରେ କେବେ ବି ମିଶି ପାରିଲୁନି। 7 8 ବର୍ଷ ପରେ ଗୋଟେ ଦିନ ଏମିତି ଆସିଲା, ଦଶହରା ଛୁଟିରେ ପୁଣି ଥରେ ଆମ 8 ଜଣ ଏକାଥରେ ମିଶିବାର ସୁଯୋଗ ପାଇଲୁ। ଆଉ ସେଇଦିନ ସନ୍ଧ୍ୟାରେ ଆମେ ଆମ ଘର ଛାତ ଉପରେ ବସି କଥା ହେଇଥାଉ। ପରିବେଶ ବହୁତ ସୁନ୍ଦର ଥିଲା। ଆମେ 8 ଜଣ ମିଶିଥିଲୁ। ଘର ଚାରିପାଖରେ ବହୁତ ବଡ଼ ବଡ଼ ପଇଡ଼ ଗଛ ଲାଗିଥିଲା। ସନ୍ଧ୍ୟା ସମୟ ଥିଲା, ବହୁତ ସୁନ୍ଦର ପବନ ବହୁଥିଲା ଆଉ ଆକାଶରେ ମଧ୍ୟ ପକ୍ଷୀ ଉଡ଼ି ଉଡ଼ି ଯାଉଥିଲେ। ସେଇ ପରିସ୍ଥିତିରେ, ସେଇ ସୁନ୍ଦର ପାଗରେ ଆମେ 8 ଜଣ ବସି ସୁଖ ଦୁଃଖ ଭଲ ମନ୍ଦ କଥା ହେଉଥିଲୁ। କଥା ହଉ ହଉ କଥା ଉଠିଲା ସଫଳ ହେବାର ଏବଂ ସୁଖୀ ହେବାର। କଥା ଉଠୁ ଉଠୁ ମୁଁ କହିଦେଲି, ଯଦି ଜୀବନରେ କେହି ସୁଖୀ ଆଉ ସଫଳ ହେବା ପାଇଁ ଚାହୁଁଛି, ତାହେଲେ ସେ ନିଶ୍ଚୟ ଠାକୁରଙ୍କ ଉପରେ ଭରସା କରିବା ଦରକାର, ବିଶ୍ୱାସ କରିବା ଦରକାର। କାରଣ ଠାକୁର ହେଉଛନ୍ତି ଜଣେ ଯିଏ ଆମକୁ ସେଇ ପରିସ୍ଥିତିରୁ ମଧ୍ୟ ବାହାର କରିପାରନ୍ତି, ଯେଉଁ ପରିସ୍ଥିତିରୁ କେହି ବି ଆମକୁ ବାହାର କରିପାରିବେ ନାହିଁ, ଆଉ ସେଇ ପରିସ୍ଥିତିରେ ମଧ୍ୟ ଆମର ସାଥ ଦିଅନ୍ତି, ଯେଉଁ ପରିସ୍ଥିତିରେ ସମସ୍ତେ ଆମ ସାଥ ଛାଡ଼ି ଚାଲିଯାଆନ୍ତି। ଏଇ କଥା ଶୁଣି ଆମେ 8 ଜଣରୁ 3 ଜଣ ଥିଲୁ ଯିଏ ଠାକୁରଙ୍କୁ ବିଶ୍ୱାସ କରୁଥିଲୁ, ଆଉ 5 ଜଣ କର୍ମ ଉପରେ ବିଶ୍ୱାସ କରିଥିଲେ, ଠାକୁରଙ୍କୁ ନୁହଁ। ସେଇ 5 ଜଣଙ୍କ ଭିତରୁ ଜଣେ ମୋତେ ପ୍ରଶ୍ନ କଲା, ତୁ କେବେ ଠାକୁରଙ୍କୁ ଅନୁଭବ କରିଛୁ? ମୁଁ କହିଲି, ନା, ମୁଁ ତ କେବେ ଠାକୁରଙ୍କୁ ଅନୁଭବ କରିନାହିଁ। ସିଏ କହିଲା, ଯଦି ତୁ ଠାକୁରଙ୍କୁ ଅନୁଭବ କରିନାହୁଁ, ତାହେଲେ ଏତେ କନଫର୍ମ ହେଇକି କେମିତି କହିପାରୁଛୁ କି ଜୀବନରେ ସଫଳ ହେବା ପାଇଁ ଠାକୁରଙ୍କ ଉପରେ ବିଶ୍ୱାସ କରିବା ଦରକାର? ଯଦି ତୁ ଅନୁଭବ କରିଥାନ୍ତୁ, ତ ଏକ୍ସପିରିଏନ୍ସ ଆମକୁ କହିଥାନ୍ତୁ, ତାହେଲେ ଆମେ ବିଶ୍ୱାସ କରନ୍ତୁ କି ଠାକୁର ଅଛନ୍ତି ଆଉ ତାଙ୍କୁ ବିଶ୍ୱାସ କଲେ ସିଏ ଆମକୁ ସଫଳ କରିପାରିବେ। ଏଇ କଥା ଶୁଣି ମୁଁ ଚିନ୍ତିତ ହୋଇଗଲି ଆଉ ତାପରେ ତାକୁ ପ୍ରଶ୍ନ କଲି, ତାହେଲେ ଗୋଟେ କଥା କହ, ବିଷ ଖାଇବା ଦ୍ୱାରା କ'ଣ ହୁଏ? ସିଏ କହିଲା, ବିଷ ଖାଇଲେ ମଣିଷ ମରିଯାଏ। ମୁଁ କହିଲି, ତୁ କେମିତି କେବେ ଅନୁଭବ କରିଛୁ? ଏ କଥା ଶୁଣି କହିଲା, ନା। ତାହେଲେ ତୁ କେମିତି କହିପାରୁଛୁ କି ବିଷ ଖାଇଲେ କିଏ ମରିଯିବ? ସିଏ କହିଲା, ଯିଏ ଦୁନିଆରେ ବିଷ ଖାଇଛି ସିଏ ମରିଯାଇଛି, ଆଉ ଆମ ଦେଶର ଡକ୍ଟର ବି କୁହନ୍ତି ବିଷ ଖାଇଲେ ମଣିଷ ମରିଯାଏ। ସେଥିପାଇଁ ମୁଁ ଜାଣିଛି କି ବିଷ ଖାଇଲେ ମଣିଷ ମରିଯାଆନ୍ତି। ଏଇ କଥା ଶୁଣି ମୁଁ କହିଲି, ଯଦି ମରିଯିବା ଲୋକର କଥାକୁ ବିଶ୍ୱାସ କରୁଅଛ ଏବଂ ଡକ୍ଟରଙ୍କ କଥାକୁ ମଧ୍ୟ ବିଶ୍ୱାସ କରିପାରୁଛ, ତାହେଲେ ଆମ ପୁରାଣ ଗ୍ରନ୍ଥ ଏବଂ ଉପନିଷଦରେ ଲେଖା ହେଇଥିବା ବିଷୟକୁ କାହିଁକି ବିଶ୍ୱାସ କରିବା ନାହିଁ? ମୁଁ ଆଉ ତମେ ସିନା ଅନୁଭବ କରିନାହ କି ଭଗବାନ ଅଛନ୍ତି, କିନ୍ତୁ ଏମିତି ଅନେକ ଘଟଣା ଆମ ପୁରାଣରେ ଲେଖା ଅଛି ଯେଉଁଠି ଭଗବାନଙ୍କୁ ଅନୁଭବ କରାଯାଇଅଛି। ଆମେ ଅନୁଭବ ନ କଲେ କ'ଣ ହେଲା, କେହି ତ ଏମିତି ଅଛି ଯିଏ ଭଗବାନଙ୍କୁ ଅନୁଭବ କରିପାରିଛି ଏବଂ ତା ଅନୁଭୂତିକି ସେ ଗ୍ରନ୍ଥରେ ଲେଖି ଯାଇଅଛି। ଏଇ କଥା ଶୁଣି ମୋର ଯେଉଁ 5 ଜଣ ସାଙ୍ଗ ଥିଲେ ଯିଏ ଠାକୁରଙ୍କୁ ବିଶ୍ୱାସ କରୁନଥିଲେ, ମୋର ଏଇ କଥା ଶୁଣି 2 ଜଣ ସାଙ୍ଗ ମୋ କଥାରେ ରାଜି ହେଇଗଲେ। କିନ୍ତୁ ଆଉ 3 ଜଣ ଯେଉଁ ଥିଲେ, ସେମାନେ ଏବେ ବି ବିଶ୍ୱାସ କରୁନଥିଲେ କି ଠାକୁର ଅଛନ୍ତି, ଆଉ ମୋତେ କହିଲେ, ତୋର ଏସବୁ କଥା ଠିକ୍ ଅଛି, ଏସବୁ ଗୀତା ଜ୍ଞାନ ଶୁଣିବାକୁ ତ ଭଲ ଲାଗୁଛି, କିନ୍ତୁ କିଛି ପ୍ରାକ୍ଟିକାଲି ବୁଝେଇ ପାରିବୁ ଯଦି ଭଲ ହୁଅନ୍ତା। ମୁଁ କହିଲି, ହଁ, ନିଶ୍ଚୟ ବୁଝେଇ ପାରିବି। ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେ, ତୁ ଏବେ ଚାକିରି କେଉଁଠି କରୁଛୁ? ସିଏ କହିଲା, ଦିଲ୍ଲୀରେ। ଦିଲ୍ଲୀରେ କେଉଁଠି ରହୁଛୁ? ଫ୍ଲାଟ୍ରେ ରହୁଛୁ ନା ଆପାର୍ଟମେଣ୍ଟରେ? ସେ କହିଲା, ଫ୍ଲାଟ୍ରେ। କେଉଁ ଫ୍ଲୋରରେ ରହୁଛୁ? ସେ କହିଲା, 5th ଫ୍ଲୋରରେ। ଆଚ୍ଛା, ଫିଫ୍ଥ ଫ୍ଲୋରରେ ରହୁଛୁ, ତାହେଲେ ତୁ ଗାଧଉଛୁ କେମିତି? ମୋର ଏଇ ପ୍ରଶ୍ନ ଶୁଣି ସେ କହିଲା, ତୁ ପାଗଳ ହେଲୁ ନା କ'ଣ? କେମିତି ଗାଧେଇବି? ବାଥରୁମରେ ସାୱାର ଖୋଲି ଗାଧଉଛି। ସାୱାରରେ ପାଣି କେମିତି ଆସୁଛି? ମୁଁ ତାକୁ ପ୍ରଶ୍ନ କଲି। ସେ କହିଲା, ଟାଙ୍କିରୁ। ଆଚ୍ଛା, ଟାଙ୍କିରେ ପାଣି ଅଛି? ମୁଁ ତାକୁ କହିଲି। ସେ କହିଲା, ହଁ, ତଳେ ଗୋଟେ ଟାଙ୍କି ଅଛି, ସେଠି ମ୍ୟୁନିସିପାଲିଟି ପାଣି ଷ୍ଟୋର ହେଉଛି, ତାହା ଉପର ଟାଙ୍କିକି ଫୁଲ୍ କରୁଛି ଆଉ ଉପର ଟାଙ୍କିରୁ ସାୱାରକୁ ଆସୁଛି ଆଉ ମୁଁ ଗାଧଉଛି। ସେଠୁ ମୁଁ ତାକୁ ପ୍ରଶ୍ନ କଲି, ତଳ ଟାଙ୍କିରୁ ଉପର ଟାଙ୍କିକୁ ପାଣି କେମିତି ଯାଉଛି? ତୁ କ'ଣ ବାଲ୍ଟିରେ ନେଇକି ପକାଉଛୁ? ସେ କହିଲା, କାହିଁକି ବାଲ୍ଟିରେ ପକେଇବି? ମୁଁ ବା ମଟର ଲଗେଇଛି, ମଟର ଚାଲୁ କଲେ ପାଣି ଉପରକୁ ଯାଉଛି ଆଉ ସାୱାରରେ ମୁଁ ଗାଧଉଛି। ସେଠୁ ମୁଁ ତାକୁ ପ୍ରଶ୍ନ କଲି, ମୋଟର ଲଗେଇବାର ଜରୁରତ କ'ଣ ଅଛି? ସିଏ କହିଲା, ଆରେ ପାଗଳ ହେଲୁ କି? ମୋଟର ନ ଲଗେଇଲେ ତଳର ପାଣି ଉପରକୁ ଯିବ କେମିତି? ମାଧ୍ୟାକର୍ଷଣ ଶକ୍ତି କ'ଣ ପାଣିକୁ ଉପରକୁ ଯିବାକୁ ଦେବ? ପାଣିର କ'ଣ ଏତେ ଫୋର୍ସ ଅଛି ଯେ ସେ ତଳରୁ 50 ଫୁଟ ଉପରକୁ ଯାଇପାରିବ? ମୁଁ କହିଲି, ଏଇ କଥା ତ ମୁଁ ତୋଠୁ ଶୁଣିବା ପାଇଁ ଚାହୁଁଥିଲି। ମାନେ ମୁଁ ବୁଝିପାରିଲିନି, ସିଏ କହିଲା। ମୁଁ କହିଲି, ଦେଖ ଏଇ ନଡ଼ିଆ ଗଛ, ଇଏ ତ 50 ଫୁଟ ଉପରେ ଅଛି। ନଡ଼ିଆ ଗଛ ଉପରେ ପଇଡ଼ ଫଳିଛି ଆଉ ପଇଡ଼ ଭିତରେ ପାଣି ଅଛି। ଗଲୁ ଖୋଜିକି ବାହାର କରିବୁ କେଉଁଠି ମଟର ଲାଗିଛି। ତଳେ ତ କେହି ନାହାନ୍ତି କି ମୋଟର ବି ଲାଗିନି। ଏ 50 ଫୁଟ ଉପରକୁ ପାଣି ଗଲା କେମିତି? ପଇଡ଼ ଭିତରେ ପାଣି ପଶିଲା କେମିତି? ଏଇ କଥା ଶୁଣି ସିଏ ପୁରା ମୁହଁ ଖୋଲି ଆଁ କରି ରହିଲା ଆଉ କହିଲା, ସତ କଥା ତ, ପାଣିରେ ତ କିଛି ମାଧ୍ୟାକର୍ଷଣ ଶକ୍ତିର କିଛି ଏଫେକ୍ଟ ହେଉନି, ପାଣି ଗଲା କେମିତି? ତାମାନେ ଠାକୁର ଅଛନ୍ତି। 3 ଜଣ ଠାକୁରଙ୍କୁ ବିଶ୍ୱାସ ନ କରୁଥିବା ସାଙ୍ଗଙ୍କ ମଧ୍ୟରୁ ଜଣେ ବିଶ୍ୱାସ କରିଗଲା ଆଉ ମୋ କଥାରେ ହଁ ମାରିଲା, କିନ୍ତୁ ଆଉ 2 ଜଣ ସେମିତି ସେଇଠି ହିଁ ଅଟକିଥିଲେ ଆଉ କହିଲେ, ଠିକ୍ ଅଛି, ତୋର ସବୁ କଥା ଠିକ୍ ଅଛି, ଯଦି ଆଉ ଟିକେ ଅଧିକା ବୁଝେଇ ପାରିବୁ ବୁଝେଇକି କହ, ତାପରେ ଦେଖିବା। ସେଠୁ ମୁଁ କହିଲି, ଆରେ ଆଜି ସକାଳେ ମୁଁ ଦେଖୁଥିଲି ତୁ ପୋଖରୀରେ ତମ 2 ଜଣ ବହୁତ ବଢ଼ିଆ ପହଁରି ପହଁରି ଗାଧଉଥିଲ। ସେମାନେ କହିଲେ, ହଁ, ଏତେ ଦିନ ପରେ ଗାଁକୁ ଆସିଛୁ ଯେତେବେଳେ ପୋଖରୀ ତ ଗାଧେଇବୁ, ନହେଲେ ସହରରେ କେଉଁଠି ପୋଖରୀରେ ଗାଧେଇବାର ମଜା ଆମେ ଉଠେଇ ପାରିବୁ? ତା ପୂର୍ବରୁ ମୁଁ ଦେଖିଥିଲି ତୁମେମାନେ ଏକ୍ସରସାଇଜ କରୁଥିଲ। କହିଲେ, ହଁ, ଏକ୍ସରସାଇଜ କରିବା ସମୟରେ ମୁଁ ଲକ୍ଷ୍ୟ କଲି ତୁମେ ଏମିତି ଏମିତି କ'ଣ ପାଇଁ କରୁଥିଲ? ସେମାନେ କହିଲେ, ଆରେ ଏକ୍ସରସାଇଜ କଲେ ବା ଦେହରୁ ଝାଳ ବାହାରୁଛି। ମୁଁ କହିଲି, ଝାଳ କେମିତି ବାହାରୁଛି? ଆମର ଶରୀରରେ ପୋର୍ସ ଅଛି, ଛିଦ୍ର ଅଛି, ଯେଉଁଦ୍ୱାରା ଆମେ କାମ କଲେ ଆମ ଦେହରୁ ଝାଳ ବାହାରେ। ସେଠୁ ମୁଁ ପ୍ରଶ୍ନ କଲି, ଯଦି ଆମ ଶରୀରରେ ଛିଦ୍ର ଅଛି ଆଉ ଝାଳ ବାହାରୁଛି, ତାହେଲେ ପୋଖରୀରେ ଗାଧେଇବା ସମୟରେ ପାଣି ଦେହ ଭିତରକୁ ଯାଉନାହିଁ କାହିଁକି? ଏମିତି ସେଇ ଛିଦ୍ରରେ କେଉଁ ବଟନ୍ ଲାଗିଛି ବା କେଉଁ ଠିପି ଲାଗିଛି ଯାହା ପୋଖରୀରେ ଗାଧେଇଲା ବେଳେ ବନ୍ଦ ହେଇଯାଉଛି ଆଉ ଏକ୍ସରସାଇଜ କଲାବେଳେ କାମ କଲାବେଳେ ଖୋଲି ଯାଉଛି? ସେଇ 2 ଜଣ କହିଲେ, ଆରେ ତୁ ତ ଠିକ୍ କଥା କହିଲୁ, ଆମେ କେବେ ଭାବିନଥିଲୁ ଏମିତି କିଛି ବଟନ୍ ଲାଗିନି କି ଠିପି ଲାଗିନି, ତଥାପି ଏ ସମ୍ଭବ ହେଇପାରୁଛି। ସେମାନେ ବି ମୋ କଥାରେ ରାଜି ହେଲେ। ତାପରେ ମୁଁ କହିଲି, ଏଇ ଗଣିତକୁ ବୁଝିବା ପାଇଁ କେବେ ଚେଷ୍ଟା କର ନାହିଁ, କାରଣ ୟାକୁ ବୁଝିବା ବହୁତ କଷ୍ଟ। ମଣିଷର ବୁଦ୍ଧି ବହୁତ ଛୋଟ ଅଟେ, ଯିଏ ସବୁ ଜିନିଷକୁ ବୁଝିନଥାଏ, କିନ୍ତୁ ଜାଣି ରଖିବା ଦରକାର ଏସବୁ ଘଟୁଛି ମାନେ ଭଗବାନ ଅଛନ୍ତି। ସାଙ୍ଗମାନେ, ପ୍ରତ୍ୟେକ ଦେଶକୁ ଚଳେଇବା ପାଇଁ କେହି ନା କେହି ପ୍ରଧାନମନ୍ତ୍ରୀ ରହିଅଛନ୍ତି, PM ରହିଅଛନ୍ତି। ତାହେଲେ ଏ ପୁରା ଦୁନିଆକୁ ଚଳେଇବା ପାଇଁ କିଏ ଅଛି? ସିଏ ହେଉଛନ୍ତି ଆମ ଭଗବାନ। ଭଗବାନ ଚଳାଉଅଛନ୍ତି। ସାଙ୍ଗମାନେ ମନେ ରଖିଥିବେ, ଭଗବାନ ଚଳାଉଅଛନ୍ତି, କିନ୍ତୁ ତାଙ୍କ ଦ୍ୱାରା କେବେ ବି କୌଣସି ବି ଭୁଲ ହୁଏନି, କାହାର କେବେ ବି କ୍ଷତି ହୁଏ ନାହିଁ। ସିଏ ଏତେ ଭଲ, ଏତେ ଦକ୍ଷ ଚାଳକ ଅଟନ୍ତି ଯିଏ ପୁରା ଦୁନିଆକୁ ଏକାଥରେ ଚଳେଇ ପାରନ୍ତି। ସାଙ୍ଗମାନେ ମନେ ରଖିଥାନ୍ତୁ, ଯଦି ଭଗବାନ ନଥାନ୍ତେ ତାହେଲେ ଭାବନ୍ତୁ ତ, ଯେଉଁ ମଣିଷ ମାନେ ନିଜ ନିଶ୍ୱାସକୁ ବନ୍ଦ ରଖିଲେ ଅଣନିଶ୍ୱାସୀ ହେଇଯାଏ, ଅଧଘଣ୍ଟା ଲେଟ୍ରେ ଖାଇଲେ ଭୋକରେ ଆଉଟୁ ପାଉଟୁ ହେଇଯାଏ, ସେଇ ମଣିଷ ମା ଗର୍ଭରେ 9 ମାସ ପର୍ଯ୍ୟନ୍ତ ବିନା ଖାଦ୍ୟ ଏବଂ ବିନା ନିଶ୍ୱାସରେ କେମିତି ବଞ୍ଚିକି ରହେ? ଭଗବାନ ନଥିଲେ କ'ଣ ଇଏ ସମ୍ଭବ? ସାଙ୍ଗମାନେ ଥରେ ନିଜ ଆଙ୍ଗୁଠିକି ଏମିତି କରନ୍ତୁ ଆଉ ଏମିତି ଏମିତି ହଲାନ୍ତୁ। ଏବେ କୁହନ୍ତୁ, ଏଇ ଆଙ୍ଗୁଠିକୁ ଏମିତି ଏମିତି ଆପଣ ହଲେଇଲେ ନା ଠାକୁରଙ୍କ ଦ୍ୱାରା ଆପଣ ହଲେଇଲେ? ଆପଣ ଯଦି କହିବେ ଆପଣ ହଲେଇଲେ, ଆପଣଙ୍କ ଶକ୍ତି ଦ୍ୱାରା ହଲେଇଲେ, ତାହେଲେ ମୁଁ ନା କହିବି। ଯଦି ଆପଣ ନିଜ ଶକ୍ତି ଦ୍ୱାରା ନିଜ ଆଙ୍ଗୁଠିକି ହଲେଇ ଦେଇଛନ୍ତି, ତାହେଲେ ସେଇ ଲୋକକୁ ଥରେ ହାତ ଆଙ୍ଗୁଠି ହଲେଇକି ଦେଖେଇବା ପାଇଁ କୁହନ୍ତୁ ଯାହାକୁ ପାରାଲିସିସ୍ ହେଇଯାଇଛି। ଯଦି ପାରାଲିସିସ୍ ଲୋକ ନିଜ ଇଚ୍ଛାରେ ନିଜ ଆଙ୍ଗୁଠି ହଲେଇ ପାରୁନାହିଁ, ତାହେଲେ ଆପଣ ନିଜ ଶକ୍ତି ଦ୍ୱାରା କେମିତି ହଲେଇ ପାରିଲେ ବୋଲି କହୁଛନ୍ତି? ଭଗବାନଙ୍କ ଦ୍ୱାରା ହିଁ ଏ ସମ୍ଭବ ହେଇଛି। ଭଗବାନଙ୍କ ଉପସ୍ଥିତି ଯୋଗୁଁ ହିଁ ଏସବୁ ସମ୍ଭବ ହେଇପାରୁଛି। ମୁଁ ଗୋଟେ ବହିରେ ପଢ଼ିଥିଲି ସାଙ୍ଗମାନେ, ଭଗବାନ ଅଛନ୍ତି ଏହାର ସବୁଠୁ ବଡ଼ ପ୍ରମାଣ ହେଉଛି ଏହା କି କାଲିର ନ୍ୟୁଜ୍ ପେପରକୁ ପୁଣି ଥରେ ଆଜି ପଢ଼ିବା ପାଇଁ ଯଦି ଆପଣଙ୍କୁ ଦିଆଯାଏ, ଆପଣ ପଢ଼ିପାରିବେ ନାହିଁ। କିନ୍ତୁ ଠାକୁରଙ୍କର ସେଇ ଗୋଟେ କଥାକୁ ଯେତେ ଥର ଆପଣ ପଢ଼ିବେ ବା ଶୁଣିବେ, ସେତେ ଥର ନୂଆ ଲାଗିବ ଆଉ ସେତେ ଇଚ୍ଛା ହେବ ଶୁଣିବା ପାଇଁ। ଯେତେବେଳେ କି କାଲିର ନ୍ୟୁଜ୍ ପେପରକୁ ପୁଣି ଥରେ ଆଜି ଯଦି ପଢ଼ିବା ପାଇଁ ଦିଆଯିବ, ତାହେଲେ ପଢ଼ିବା ପାଇଁ ଇଚ୍ଛା ହେବ ନାହିଁ। ଏହା ହିଁ ସବୁଠୁ ବଡ଼ କି ଠାକୁର ଅଛନ୍ତି। ଯେମିତି ଗଙ୍ଗାରେ ବୁଡ଼ ଦେଲେ ପ୍ରଥମ ବୁଡ଼ରେ ଯେଉଁ ପାଣି ଥିବ, ଦ୍ୱିତୀୟ ବୁଡ଼ ବେଳକୁ ସେ ପାଣି ବୋହିକି ଚାଲି ଯାଇଥିବ, ଠିକ୍ ସେମିତି ଠାକୁରଙ୍କର କଥା ଶୁଣିଲେ, ଠାକୁରଙ୍କର କାହାଣୀ ପଢ଼ିଲେ ପ୍ରତ୍ୟେକ ଥର ନୂଆ କଥା ଜାଣିବାକୁ ମିଳିବ, ପ୍ରତ୍ୟେକ ଥର କିଛି ନୂଆ ଜିନିଷ ଶିଖିବାକୁ ମିଳିବ। ସାଙ୍ଗମାନେ, ଠାକୁର ଅଛନ୍ତି, ଆମ ପାଖରେ ଅଛନ୍ତି ଆଉ ଠାକୁରଙ୍କ ଦ୍ୱାରା ହିଁ ସବୁ କାର୍ଯ୍ୟ କରାଯାଉଛି, ସେ ଭଲ ମନ୍ଦ ସବୁ କରାଯାଉଅଛି। ସାଙ୍ଗମାନେ, ଠାକୁର ଜଣେ ଏମିତି କଳାକାର, ସେ ସବୁ କିଛି ପରଫେକ୍ଟଲି କରନ୍ତି, ତାଙ୍କ ଦ୍ୱାରା କେବେ ଭୁଲ ହୁଏ ନାହିଁ। କେବେ ଦେଖିଛନ୍ତି କି ଆମ୍ବ ଗଛରେ ପଣସ ଫଳିବା? ଆମ୍ବ ଗଛରେ ଆମ୍ବ ହିଁ ଫଳିବ, ପଣସ ଗଛରେ ପଣସ ହିଁ ଫଳିବ। ଭୁଲରେ ଆମ୍ବରେ ପଣସ କେବେ ବି ଫଳିବନି, କାରଣ ସେ ସେତିକି ଦକ୍ଷ। ଠାକୁର ଏମିତି ଜଣେ କଳାକାର, ସେ ନିଜ ହାତରେ ଏମିତି ଗୋଟେ କଣ୍ଟ୍ରୋଲ ରଖିଛନ୍ତି ଯେ ଶରୀରର ତ ବିକାଶ ବହୁତ ସହଜରେ କରିଦିଅନ୍ତି, କିନ୍ତୁ ବୁଦ୍ଧିର ବିକାଶ କରନ୍ତି ନାହିଁ। ଥରେ ଭାବନ୍ତୁ, ଶରୀରର ବିକାଶ ପାଇଁ ଆପଣଙ୍କୁ କିଛି କରିବା ପାଇଁ ପଡ଼ୁଛି କି? ଖାଉଛନ୍ତି, ପିଉଛନ୍ତି, ମସ୍ତି କରୁଛନ୍ତି, ବାସ୍ ଶରୀରର ବିକାଶ ତା ସେ ହେଇଯାଉଛି। ଛୋଟରୁ ବଡ଼ ଆପଣ ଆରାମସେ ହେଇଗଲେ, ଆପଣଙ୍କୁ କିଛି କରିବାକୁ ପଡ଼ିଲା କି? ନା। କିନ୍ତୁ ବୁଦ୍ଧିର ବିକାଶ ପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ଆଉ ଶିଖିବାକୁ ପଡ଼ିବ। ତାଙ୍କର ଗଣିତ ଏଇଠି ଟିକେ ଅଲଗା। ସିଏ କୁହନ୍ତି କି ମୁଁ ଆକୁ ଗୋଟେ ସୁସ୍ଥ କରି ଗଢ଼ି ତୋଳିବି, ତାପରେ ଯଦି ଆକୁ ସଫଳ ହେବାର ଅଛି, ଆକୁ ଉପରକୁ ଉଠିବାର ଅଛି, ତାହେଲେ ଇଏ ଟିକେ କଷ୍ଟ କରୁ, ନିଜ ବୁଦ୍ଧିକି ବଢ଼ଉ ଏବଂ ସଫଳ ହେଉ। ସେଥିପାଇଁ ସାଙ୍ଗମାନେ, ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଠାକୁର ସବୁଆଡ଼େ ଅଛନ୍ତି। ଏବେ ଠାକୁର ମୋ ପାଖରେ ଆଉ ଆପଣଙ୍କ ପାଖରେ ବସି ଆମ କଥା ଶୁଣୁଅଛନ୍ତି। ଆମର ଚତୁର୍ଦିଗରେ ଠାକୁରଙ୍କର ଉପସ୍ଥିତି ଅଛି। ବାସ୍ କିଛି ଅଭାବ ଯଦି ଅଛି, ତାହା ହେଉଛି ଆମ ମନରେ ଠାକୁରଙ୍କ ପ୍ରତି ବିଶ୍ୱାସର, ଆମ ମନରେ ଠାକୁରଙ୍କ ପ୍ରତି ଭକ୍ତିର, ସ୍ନେହର। ବା ସେଇ ବିଶ୍ୱାସ, ଭକ୍ତି ଆଉ ସ୍ନେହକୁ ନିଜ ମନରେ ସୃଷ୍ଟି କରନ୍ତୁ ଏବଂ ନିଜର ସଫଳ ହେବା ପାଇଁ, ନିଜର ଉନ୍ନତି ପାଇଁ ପ୍ରତ୍ୟେକ ଦିଗରୁ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଠାକୁରଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ନିଜର ଭଲ ମନ୍ଦ, ସୁଖ ଦୁଃଖ ସବୁ ଠାକୁରଙ୍କ ପାଦ ତଳେ ସମର୍ପଣ କରନ୍ତୁ ଏବଂ ତାଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ମୋତେ ଉଦ୍ଧାର କର, ମୋତେ ଶକ୍ତି ଦିଅ, ମୋତେ ରାସ୍ତା ଦେଖାଅ କି ମୁଁ ଯେଉଁ ରାସ୍ତାରେ ଗଲେ ସଫଳ ହେବି ଏବଂ ସୁଖୀ ହେବି। ଦେଖିବେ, ଠାକୁର ଆପଣଙ୍କ ହାତ ଧରି ରାସ୍ତା ଦେଖେଇବେ ଏବଂ ସବୁ ଦୁଃଖକୁ ଏଡ଼େଇ ଦେବେ, ସୁଖର ରାସ୍ତାରେ ଚଲେଇ ନେବେ। ସାଙ୍ଗମାନେ, ଭଗବାନ ଅଛନ୍ତି, ଏ ନିରାଟ ସତ୍ୟ ଅଟେ, ଆକୁ କେହି ବି ମନା କରିପାରିବ ନାହିଁ। ଠାକୁରଙ୍କ ବିନା କୌଣସି ଜିନିଷ ହିଁ ସୃଷ୍ଟି ହେଇନଥାନ୍ତା। କରି କରାଉ ଥାଉ ତୁହି ତବିନୁ ଆନ ଗତି ନାହିଁ। ପବନ ବୋହିବ ଯଦି ଠାକୁରଙ୍କ ଇଚ୍ଛାରେ, ଆପଣ ସଫଳ ହେବେ ଯଦି ଠାକୁରଙ୍କ ଇଚ୍ଛାରେ, ଆପଣଙ୍କର ବିଫଳ ଯଦି ହେବ ତାହେଲେ ବି ଠାକୁରଙ୍କ ଇଚ୍ଛାରେ। ନା, ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ସେତେବେଳେ କ'ଣ ଆପଣ ଚାହୁଁଛନ୍ତି କି ଆକ୍ସିଡେଣ୍ଟ ହେଇଯାଉ? ନା, ଆପଣ ଭଲରେ ଗାଡ଼ି ଚଲେଇବାକୁ ହିଁ ଚେଷ୍ଟା କରୁଛନ୍ତି, କିନ୍ତୁ ଭୁଲରେ ଆକ୍ସିଡେଣ୍ଟ ହେଇଯାଉଛି। ଠିକ୍ ସେମିତି ଠାକୁର ଆମର ଭଲ ହିଁ ଚାହାନ୍ତି, କିନ୍ତୁ ଭୁଲରେ ହେଇଯାଏ। ମଣିଷ ଦ୍ୱାରା କିଛି ଭୁଲ ତ ହେଇଯାଏ ଖରାପ, କିନ୍ତୁ ଠାକୁର ସବୁବେଳେ ଭଲ କରନ୍ତି। ଠାକୁର ଏମିତି କିଛି ଯାଦୁ କରିଛନ୍ତି, ଆପଣ ଲକ୍ଷ୍ୟ କଲେ ଜାଣିପାରିବେ, ସେମ୍ ମାଟି, ସେମ୍ ପାଣି ଆଉ ସେମ୍ ସାରରେ ମରିଚ ଗଛ ବି ହୁଏ ଆଉ ମିଠା ମକା ଗଛ ବି ହୁଏ। ମରିଚ ପାଟିକୁ ରାଗରେ ଜାଳି ଦିଏ, ମିଠା ମକା ପାଟିକୁ ସ୍ୱାଦ ଦିଏ। ଏ କେମିତି ହୁଏ? ଭଗବାନଙ୍କ ଉପସ୍ଥିତି ଯୋଗୁଁ ହୁଏ। ତାହେଲେ ଭଗବାନ ସବୁଆଡ଼େ ଅଛନ୍ତି, ଆମ ସାଥିରେ ଅଛନ୍ତି। ଭଗବାନଙ୍କୁ ନିଜ ଜୀବନର ସବୁଠୁ ବଡ଼ ଅଙ୍ଗ କରିଦିଅନ୍ତୁ। ଭଗବାନଙ୍କ ପାଖରେ ନିଜ ଦୁଃଖ କୁହନ୍ତୁ, ନିଜ ସୁଖ ପରିପ୍ରକାଶ କରନ୍ତୁ, ଭଗବାନଙ୍କ ସହ ନିଜ ଭାବକୁ ବାଣ୍ଟନ୍ତୁ ଆଉ ଭଗବାନଙ୍କର ଆପଣ ହେଇଯାଆନ୍ତୁ, ଆପଣଙ୍କର ଭଗବାନ ହେଇଯାଆନ୍ତୁ। ତାପରେ ଜୀବନରେ ସୁଖ ଭରିଯିବ। ବାସ୍ ଏତିକି ହିଁ କରନ୍ତୁ, ଜୀବନରେ ସଫଳ ନିଶ୍ଚୟ ହେବେ। ଆପଣ ସଫଳ ନିଶ୍ଚୟ ହେବେ, ଏଇ ବିଶ୍ୱାସ ମୋର ଅଛି, ଆପଣଙ୍କର ବି ରହିବା ଦରକାର। ତାହେଲେ ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣଙ୍କ ମନକୁ ଛୁଇଁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବେଇକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଆମେ ଭିଡ଼ିଓ ପୋଷ୍ଟ କରୁ କରୁ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମେ କନେକ୍ଟ ହେଇପାରିବା। ତାହେଲେ ରହିଲି ସାଙ୍ଗମାନେ, ପୁଣି ଦେଖାହବ ନୂଆ ଭିଡ଼ିଓରେ, ପୁଣି ଥରେ ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖିବେ ଏବଂ ବହୁତ ଖୁସିରେ ରହିବେ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।